ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓ ମାଧ୍ୟମରେ ଜାଣିବା ତ୍ରିଫଳାର ଉପକାରିତା। ଆଜ୍ଞା ହଁ, ତ୍ରିଫଳା ଅର୍ଥାତ ତିନି ଫଳା, ଅର୍ଥାତ ତିନୋଟି ଫଳ। ସେଇ ଗଛ ଗୁଡ଼ିକ ହେଉଛନ୍ତି ହରିଡ଼ା, ବାହାଡ଼ା ଏବଂ ଅଁଳା। ଏହି ତିନୋଟି ଦ୍ରବ୍ୟ ମିଶିଲେ ତାହାକୁ ତ୍ରିଫଳା କହନ୍ତି। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସୁଛି ତ୍ରିଫଳା ଚୂର୍ଣ୍ଣ କରି ଗାଈ ଘିଅ ସହିତ ମିଶାଇ ସେବନ କଲେ ସବୁ ପ୍ରକାର ଚକ୍ଷୁ ରୋଗ ଆରୋଗ୍ୟ ହୋଇଯାଇଥାଏ। ଦ୍ୱିତୀୟତଃ, ସମସ୍ତ ପ୍ରକାର ରୋଗ ପାଇଁ ସମ ପରିମାଣ ତ୍ରିଫଳାକୁ ପ୍ରତ୍ୟହ ପାଣିରେ, ସକାଳୁ ଏବଂ ସନ୍ଧ୍ୟାରେ ପାଣିରେ ମିଶାଇ ସେବନ କଲେ ସମସ୍ତ ପ୍ରକାର ପେଟ ରୋଗ ଭଲ ହୋଇଥାଏ ଏବଂ ଆପଣଙ୍କର ଝାଡ଼ା ମଧ୍ୟ ପରିଷ୍କାର ହୋଇଯାଇଥାଏ। ଯଦି ଆପଣଙ୍କର ଝାଡ଼ା ଡେରିରେ ହୁଏ ଏବଂ ଆପଣ ଝାଡ଼ା ଫେରିଲା ବେଳକୁ ଅତିଶୟ ପୀଡ଼ା ଉପଭୋଗ କରୁଥାନ୍ତି ମଳଦ୍ୱାରରେ, ତ ଆପଣଙ୍କର ଝାଡ଼ା ପରିଷ୍କାର ହେବ, କୌଣସି ପ୍ରକାର କଷ୍ଟ ଅନୁଭବ କରିପାରିବେ ନାହିଁ ଏବଂ ଯାବତୀୟ ପେଟ ରୋଗ ମଧ୍ୟ ଭଲ ହୋଇଯାଇଥିବ। ତୃତୀୟତଃ, ପ୍ରତିଦିନ ତ୍ରିଫଳା ଚୂର୍ଣ୍ଣ ଗାଈ ଘିଅ ଓ ମହୁ ସହିତ ମିଶାଇ ଏକ ବର୍ଷ ପର୍ଯ୍ୟନ୍ତ ସେବନ କଲେ ମନୁଷ୍ୟ ନିରୋଗ ଓ ରୋଗଶୂନ୍ୟ ହୋଇ ଦୀର୍ଘାୟୁ ହୋଇଥାଏ। ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ସତ୍ୟ ଅଟେ। ଆକୁ ଆପଣ ପରୀକ୍ଷା କରିପାରିବେ ନିଜ ଜୀବନରେ। କୌଣସି ପ୍ରକାର ଏଥିରେ ଡିମେରିଟ୍ ନାହିଁ। କୌଣସି ପ୍ରକାର ଏଥିରେ ଆପଣ ନିଶ୍ଚିତ ଶୁଣିଥିବେ ତ୍ରିଫଳା ଗଛର ଉପକାରିତା। ଜୀବନରେ କେବେ ନା କେବେ ଏଇ ହଇଡ଼ା, ବାହାଡ଼ା, ଅଁଳା ବିଷୟରେ ଆପଣ ଶୁଣିଥିବେ, କେବେ ନା କେବେ କାହାଠାରୁ ନା କାହାଠୁ ଶୁଣିଥିବେ ଏ ବିଷୟରେ। ତେଣୁକରି ଆପଣମାନଙ୍କର କୌଣସି ପ୍ରକାର ଅନିଷ୍ଟ ହେବ ନାହିଁ ଏହାକୁ ପରୀକ୍ଷା କରିବା ଦ୍ୱାରା। ଯଦି ବି ଆପଣ ପରୀକ୍ଷା କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏଇଠି ଭିଡ଼ିଓଟିକୁ ସମାପ୍ତ କରିବା। ପୁଣି ଦେଖା ହେବ ପରବର୍ତ୍ତୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।